ବିଦ୍ୟାଳୟ ପରୀକ୍ଷା ବାତିଲ। ମୁଖ୍ୟମନ୍ତ୍ରୀ କହିଲେ ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ମୂଲ୍ୟାଙ୍କନ ନେଇ ହେବ ନିଷ୍ପତ୍ତି। ସିବିଏସ୍ଇ ପରୀକ୍ଷା ବାତିଲ ପରେ କେନ୍ଦ୍ରର ପଦାଙ୍କ ଅନୁସରଣ। ମୋଦି ଦେଇଥିଲେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଭବିଷ୍ୟତ ଉପରେ ଗୁରୁତ୍ୱ। ସିଏସ୍ଆଇଆର୍ ବୈଠକରେ ବୈଜ୍ଞାନିକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ ବର୍ଷକରେ ପ୍ରସ୍ତୁତ ହୋଇଛି ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍। କରୋନା ମହାମାରୀ ଶତାବ୍ଦୀର ବଡ଼ ଚ୍ୟାଲେଞ୍ଜ, ଦେଶରେ ଏବେ କମୁଛି ସଂକ୍ରମଣ। କରୋନା ଖୋଲିଲା ରାଜ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଗୁମର। ଭିତ୍ତିଭୂମି ସଜାଡ଼ିବାକୁ ଶାସନର 21 ବର୍ଷ ପରେ ପ୍ରସ୍ତୁତ ହେଉଛି ଯୋଜନା। ତଥ୍ୟ କହୁଛି ପିଏସ୍ସି ଓ ସିଏସ୍ସିରେ ଯନ୍ତ୍ରପାତି ଓ ଡାକ୍ତରୀ ପଦବୀ ଖାଲି, ଟେକ୍ନିସିଆନ୍ଙ୍କ ଅଭାବ ବି ହୋଇଛି ପ୍ରମୁଖ ସମସ୍ୟା। ବାତ୍ୟା ୟସ୍ ପ୍ରଭାବିତଙ୍କୁ ଧୋକା, ରିଲିଫ ବଣ୍ଟନ ନାଁରେ ହରିଲୁଟ୍ର ଅଭିଯୋଗ। ଚାଉଳ କାଟି ନେଉଛନ୍ତି ସରକାରୀ ବାବୁ। ପ୍ରତିବାଦରେ ବାଲେଶ୍ୱର ସିମୁଳିଆରେ ରାସ୍ତାକୁ ଓହ୍ଲାଇଲେ ଲୋକ। ପୁଣି ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆର୍ବିଆଇ। 4% ଏବଂ ରିଭର୍ସ ରେପୋ ରେଟ୍ 3.35% ପ୍ରଭାବିତ ହେବନି ଇଏମ୍ଆଇ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଘୋଷଣା। 2021-22 ଆର୍ଥିକ ବର୍ଷରେ 9.5% ହୋଇପାରେ ଜିଡିପି ବୃଦ୍ଧି। ସଚେତନ ନାଗରିକଙ୍କୁ ଛୁଇଁପାରିଲା ନାହିଁ କରୋନା। ଗଞ୍ଜାମ ସୋରଡ଼ାର 30 ଗାଁରେ ଏପର୍ଯ୍ୟନ୍ତ କାହାକୁ ହୋଇନି ସଂକ୍ରମଣ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନୁଛନ୍ତି ଲୋକ। ପ୍ରଥମ କି ଦ୍ୱିତୀୟ ଲହର, କାହାର ବି ନାହିଁ ପ୍ରଭାବ। ଏବଂ ଚୁଲି ମୁଣ୍ଡରେ ନୁହଁ, ଶାଢ଼ୀ ପିନ୍ଧି ଯାଜପୁରର ବହୁ ଚଳାଉଛି ବସ୍। ଘୋଡ଼ାକୁ ଦୌଡ଼ାଉଛନ୍ତି, ଟ୍ରାକ୍ଟର ବୁଲେଟ୍ ଚଳାଉଛନ୍ତି ଚାଷୀ ଘରର ବହୁ ମୋନାଲିସା। ଭିଡିଓ ୟୁଟ୍ୟୁବରେ ଅପଲୋଡ ପରେ ପସନ୍ଦ କଲେ 76 କୋଟି ଦର୍ଶକ।